Hello friends, welcome to my YouTube channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ସାଧାରଣ ଜ୍ଞାନ ପ୍ରଶ୍ନ ଓ ଏହାର ଉତ୍ତର ସମ୍ବନ୍ଧରେ ଆଲୋଚନା କରିବାକୁ ଚାହୁଁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଧଳା ସୁନା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କପା। କପାକୁ ଆମେ ଧଳା ସୁନା ବୋଲି ମଧ୍ୟ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ମିଶନ କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 2 ଅକ୍ଟୋବର 2014। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଅଜନ୍ତା ଗୁମ୍ଫା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଭବନ କେଉଁଠାରେ ରହିଛି? ଏହାର ଉତ୍ତର ହେଉଛି ଦିଲ୍ଲୀ। ଦିଲ୍ଲୀରେ ରାଷ୍ଟ୍ରପତି ଭବନ ରହିଛି। ପରବର୍ତ୍ତୀ ପ୍ରଶ୍ନ, କଳା ସୁନା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋଇଲା। କୋଇଲାକୁ ମଧ୍ୟ ଆମେ କଳା ସୁନା ମଧ୍ୟ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ଭାବରେ କିଏ ପରିଚିତ? ଏହାର ଉତ୍ତର ହେଉଛି ବଳଦେବ ରଥ। ବଳଦେବ ରଥ କବି ସୂର୍ଯ୍ୟ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ସୁନା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଚାହାପତି। ଚାହାପତିକୁ ମଧ୍ୟ ସବୁଜ ସୁନା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନାଲି ସୁନା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କେଶର। କେଶରକୁ ମଧ୍ୟ ନାଲି ସୁନା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଏହାର ଉତ୍ତର ହେଉଛି ବରଗଡ଼। ବରଗଡ଼କୁ ମଧ୍ୟ ଓଡ଼ିଶାର ଭାତହାଣ୍ଡି ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଏ। ଆଶା କରୁଛି, ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଥିବ।